ନମସ୍କାର, ମୁଁ ସତ୍ୟଜିତ ସ୍ୱାଗତ କରୁଛି ମୋର IBS motivation ଚ୍ୟାନେଲକୁ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ ଶିକ୍ଷଣୀୟ କାହାଣୀଟି କହୁଛି, ତୁମେମାନେ ଧ୍ୟାନର ସହିତ ଶୁଣ। ଗୋଟିଏ ଥର ଭଗବାନ ବିଷ୍ଣୁ ନିଜର ସବାରୀ ଗରୁଡ଼ ଉପରେ ବସି କୈଳାସ ପର୍ବତରେ ପହଞ୍ଚିଲେ ଭଗବାନ ଶିବଙ୍କୁ ଭେଟିବା ପାଇଁ। ଗରୁଡ଼ ତ ଆପଣମାନେ ଜାଣିଥିବେ କେତେ ଦ୍ରୁତ ଗତିରେ ଉଡ଼ିଥାଏ। ତାଙ୍କ ଗତିର ମୁକାବିଲା କରିବା କାହା ପକ୍ଷେ ସମ୍ଭବ ନୁହେଁ। ଭଗବାନ ବିଷ୍ଣୁ ଏବଂ ଗରୁଡ଼ କୈଳାସ ପର୍ବତରେ ପହଞ୍ଚିଗଲେ। ସେଠାରେ ବିଷ୍ଣୁ ଶିବଙ୍କୁ ଭେଟିବା ପାଇଁ ଭିତରକୁ ଚାଲିଗଲେ। ଗରୁଡ଼ ସେଠି ରହି କୈଳାସ ପର୍ବତର ଖୁବ୍ ସୁନ୍ଦର ଦୃଶ୍ୟ, ରୋମାଞ୍ଚକର ପରିବେଶକୁ ତନ ତନ କରି ଦେଖିବାକୁ ଲାଗିଲେ। ସେ କୈଳାସ ପର୍ବତର ପ୍ରାକୃତିକ ରୂପରେ ମୋହିତ ହୋଇଗଲେ। ସେ ଭାବିଲେ କି ଭଗବାନ ଶିବ କେତେ ସୁନ୍ଦର ପରିବେଶରେ ବାସ କରୁଛନ୍ତି। ସେହି ସମୟରେ ତାଙ୍କ ଲକ୍ଷ୍ୟ ଗୋଟିଏ ଛୋଟ ପକ୍ଷୀଟି ଉପରେ ପଡ଼ିଛି। ସେ ବହୁତ ସୁନ୍ଦର ଦେଖାଯାଉଥିଲା, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ ହୋଇ। ଏହା ଦେଖିବା ପରେ ଗରୁଡ଼ ଭାବିଛନ୍ତି ଭଗବାନ କେତେ ସୁନ୍ଦର ପକ୍ଷୀଟି ତିଆରି କରିଛନ୍ତି। ଏମିତି ଲକ୍ଷ୍ୟ କରୁଥିବା ସମୟରେ କୈଳାସ ପର୍ବତକୁ ଯମରାଜ ଆସିଗଲେ। ଯମରାଜଙ୍କୁ ଦେଖି ଗରୁଡ଼ ପ୍ରଣାମ କଲେ। ଯମରାଜ ମଧ୍ୟ ଗରୁଡ଼ଙ୍କୁ ଆଶୀର୍ବାଦ କଲେ। ଯମରାଜଙ୍କ ଲକ୍ଷ୍ୟ କିନ୍ତୁ ସେ ଛୋଟ ରଙ୍ଗବେରଙ୍ଗୀ ଚଢ଼େଇ ଉପରେ ପଡ଼ିଲା। ସେ ତାକୁ ଅତି ଆଶ୍ଚର୍ଯ୍ୟର ସହ ଦେଖିବାକୁ ଲାଗିଲେ। ସେ ଏମିତି ଦେଖି ଦେଖି ଭିତରକୁ ଚାଲିଗଲେ। ସେ ମଧ୍ୟ ଭଗବାନ ଶିବଙ୍କ ସହ ଭେଟିବାକୁ ଆସିଥିଲେ। ଯମରାଜ ଯେତେବେଳେ ଭିତରକୁ ଚାଲିଗଲେ, ବାହାରେ ଥିବା ଗରୁଡ଼ଙ୍କ ମନ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହେଲା। ସେ ଚିନ୍ତିତ ହୋଇପଡ଼ିଲେ କି ଯମରାଜ ଯେହେତୁ ସେ ଛୋଟ ଚଢ଼େଇକୁ ଆଶ୍ଚର୍ଯ୍ୟ ସହ ଦେଖିଛନ୍ତି, ଏହା ସତ୍ୟ ଯେ ସେ ଛୋଟ ଚଢ଼େଇର ଶେଷ ସମୟ ଆସିଯାଇଅଛି। ଯେତେବେଳେ ଯମରାଜ ଏଠାରୁ ଯିବେ, ସେତେବେଳେ ନିଶ୍ଚିନ୍ତ ସେଇ ଛୋଟ ଚଢ଼େଇକୁ ସାଙ୍ଗରେ ନେଇ ଚାଲିଯିବେ। ମୋତେ ଏଇ ଚଢ଼େଇକୁ ବଞ୍ଚାଇବାର ଅଛି। ଏହା ଚିନ୍ତା ସହ ସେ ଭାବିବାକୁ ଲାଗିଲେ କ'ଣ କରାଯାଇପାରେ ଏଇ ଚଢ଼େଇଟିକୁ ବଞ୍ଚାଇବା ପାଇଁ। ଗରୁଡ଼ଙ୍କ ମନକୁ ଗୋଟିଏ ଉପାୟ ଆସିଛି। ସେଇ ଛୋଟ ଚଢ଼େଇକୁ ନିଜ ପଞ୍ଝାରେ ଧରିଲେ ଏବଂ କୈଳାସ ପର୍ବତରୁ ଉଡ଼ିଗଲେ ହଜାର କୋଶ ଦୂର ଗୋଟିଏ ଜଙ୍ଗଲର ସୁନସାନ ଜାଗା, ଯେଉଁଠାରେ ଗୋଟିଏ ପଥର ଦେଖି ସେଇଠାରେ ହିଁ ସେ ସୁନ୍ଦର ଚଢ଼େଇକୁ ରଖିଦେଲେ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ କି ଭଗବାନ, ଏ ସୁନ୍ଦର ଛୋଟ ଚଢ଼େଇକୁ ଆପଣ ହିଁ ରକ୍ଷା କର। ଗରୁଡ଼ଙ୍କୁ ଲାଗିଲା କି ଏହି ଜାଗାଟି ଛୋଟ ଚଢ଼େଇ ପାଇଁ ସୁରକ୍ଷିତ ଅଟେ। ମୋର କାମ ହୋଇଗଲା। ସେ ତତ୍କ୍ଷଣାତ ସେଠାରୁ ଉଡ଼ିଲେ ଏବଂ କୈଳାସ ପର୍ବତ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେ କୈଳାସ ପର୍ବତରେ ପହଞ୍ଚିବା ପରେ ସେ ପୂର୍ବପରି କୈଳାସ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବାକୁ ଲାଗିଲେ ଏବଂ ମନେ ମନେ ଭାବୁଥିଲେ କି ଯାହା ହେଉ, ଆଜି ମୁଁ ମୋର କର୍ତ୍ତବ୍ୟ କରିପାରିଲି। ଏହାପରେ ବୈଠକ ସରିଯାଇଛି। ଯମରାଜ ବାହାରକୁ ଆସିଲେ। ଯମରାଜଙ୍କୁ ଦେଖି ଗରୁଡ଼ ପୁନର୍ବାର ପ୍ରଣାମ କରିଛନ୍ତି ଏବଂ ପ୍ରଶ୍ନ କରିଛନ୍ତି, ଯମରାଜ, ମୋର ଗୋଟିଏ କଥାର ଉତ୍ତର ଦିଅନ୍ତୁ। ଯେତେବେଳେ ଆପଣ ଭିତରକୁ ଗଲେ, ବାହାରେ ବସିଥିବା ସେ ଛୋଟ ଚଢ଼େଇ, ସୁନ୍ଦର ରଙ୍ଗୀନ ଚଢ଼େଇକୁ ଆଶ୍ଚର୍ଯ୍ୟର ସହ କ'ଣ ପାଇଁ ଦେଖୁଥିଲେ? ଯମରାଜ କହିଲେ କି ମୁଁ ସେହି ଚଢ଼େଇକୁ ଏଥିପାଇଁ ଆଶ୍ଚର୍ଯ୍ୟର ସହ ଦେଖୁଥିଲି କି ଚଢ଼େଇଟିକୁ ଦେଖିବା ପରେ ମୋର ମନେ ପଡ଼ିଲା କି ଏହି ଚଢ଼େଇର ଶେଷ ସମୟ ଆସିଯାଇଛି, କିନ୍ତୁ ଏହାର ମୃତ୍ୟୁ କୈଳାସ ପର୍ବତରେ ହେବ ନାହିଁ। ଏହାର ମୃତ୍ୟୁ ଏଠାରୁ ହଜାର କୋଶ ଦୂରରେ ଥିବା ଗୋଟିଏ ସୁନସାନ ଜଙ୍ଗଲରେ ଗୋଟେ ପଥର ଉପରେ ଯେତେବେଳେ ଏହି ଚଢ଼େଇଟି ବସିଥିବ, ସେତେବେଳେ ଗୋଟିଏ ସାପ ତାକୁ ଖାଇଯିବ। ମୃତ୍ୟୁ ସେଇଟାରେ ହିଁ ହେବ। ମୁଁ ଯେତେବେଳେ କୈଳାସ ପର୍ବତ ଭିତରକୁ ଯାଉଥିଲି, ଏହା ଭାବୁଥିଲି କି ଏହି ଚଢ଼େଇଟି ଏଠାରୁ ହଜାର କୋଶ ଦୂରରେ ଥିବା ଜଙ୍ଗଲରେ କିପରି ପହଞ୍ଚି ପାରିବ ଏତେ କମ୍ ସମୟ ମଧ୍ୟରେ, କାରଣ ଏହାର ସମୟ ତ ଆସିଯାଇଛି। ଆଉ ଏବେ ତ ସେଇ ଛୋଟ ରଙ୍ଗୀନ ଚଢ଼େଇଟି କେଉଁଠି ଦେଖାଯାଉନି। ଗରୁଡ଼, ସେ ଚଢ଼େଇଟିର ନିଶ୍ଚିନ୍ତ ମୃତ୍ୟୁ ହୋଇଯାଇଛି। ଏହା କହିଦେଇ ଯମରାଜ ସେଠାରୁ ପଳାଇଗଲେ। ଏହାପରେ ଗରୁଡ଼ ଅତି ଦୁଃଖ ଓ ପାପଭରା ହୃଦୟରେ ଭାବିଛନ୍ତି, ଏହା ମୁଁ କ'ଣ କରିଦେଲି? ମୁଁ ନିଜେ ସେଇ ଛୋଟ ପକ୍ଷୀକୁ ନେଇ ସେ ଜଙ୍ଗଲରେ ଛାଡ଼ି ଦେଇ ଆସିଲି, ଯେଉଁଠାରେ ସାପଟି ତାକୁ ଖାଇସାରିବଣି, ତା'ର ମୃତ୍ୟୁ ହୋଇସାରିବଣି। ଏହି କାହାଣୀଟି ଆମକୁ ଏହା ବୁଝାଇଥାଏ ଏବଂ ଶିଖେଇଥାଏ କି ମୃତ୍ୟୁକୁ କେହି ବି ରୋକିପାରିବେ ନାହିଁ। ଏହା ନିରାଟ ସତ୍ୟ ଅଟେ। ଏହା ଚିରନ୍ତନ ସତ୍ୟ ହୋଇଥାଏ। ଆଜି ବି ଆଗକୁ କ'ଣ ହୋଇଯିବ କାହାକୁ ମଧ୍ୟ ଜଣା ନାହିଁ। ଆମ୍ଭେମାନେ ଅନେକ ବର୍ଷର ଆଗୁଆ କଥାକୁ ପ୍ଲାନିଂ କରିଥାଉ, କିନ୍ତୁ ସାଙ୍ଗମାନେ, ଆଜିର ଦିନ ଏହି ମୁହୂର୍ତ୍ତରେ କ'ଣ ହୋଇଯିବ କାହାକୁ ମଧ୍ୟ ଜଣା ନଥାଏ। କହିବାର ଉଦ୍ଦେଶ୍ୟ ମୋର ଏହା ଯେ ଆଜି ହିଁ ବଞ୍ଚିବାକୁ ଚେଷ୍ଟା କର। ଯାହା ବି ତୁମ ପାଖରେ ଅଛି, ବର୍ତ୍ତମାନ ଯାହା ଅଛି, ସେଥିରେ ସନ୍ତୁଷ୍ଟ ରୁହ, ଖୁସିରେ ରହିବାକୁ ଚେଷ୍ଟା କର, ଭଲ ଭଲ କାମ କର। ଏ ଦୁନିଆ ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ମା ପାଇଁ କିଛି ଭଲ କରି ଦେଖାଇବା ପାଇଁ ଚେଷ୍ଟା କର, ଯାହାଦ୍ୱାରା କି ତୁମ ମୃତ୍ୟୁ ପରେ ମଧ୍ୟ ଏ ସାରା ବିଶ୍ୱ, ଏ ସମସ୍ତ ଜନତା ସବୁଦିନ ପାଇଁ ତୁମକୁ ସମ୍ମାନର ସହ ଛାତିରେ ଜାଗା ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହ। ଜୟ ଜଗନ୍ନାଥ।